ଭାରତର ପରାଜୟରେ ପାକିସ୍ତାନ ନିରାଶ। ବିଶ୍ୱକପ୍ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରବିବାର ପର୍ଥରେ ଖେଳାଯାଉଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରି ନେଇଛି। ତେବେ ଭାରତର ପରାଜୟ ପରେ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଗଣିତ ବଦଳି ଯାଇଛି। ଭାରତର ପରାଜୟରେ ଭାରତୀୟ କ୍ରିକେଟ୍ ପ୍ରଶଂସକ ଯେତେ ଦୁଃଖିତ ହୋଇନଥିଲେ ତାଠୁ ଅଧିକ ଦୁଃଖ ହୋଇଛନ୍ତି ପାକିସ୍ତାନ ଦଳ। କାରଣ ଭାରତର ବିଜୟରେ ହିଁ ପାକିସ୍ତାନର ସେମି ଆଶା ଉଦ୍ଯାପିତ ହେଉଥିଲା। ଏହା ପୂର୍ବରୁ ଗତକାଲି ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନେଦରଲ୍ୟାଣ୍ଡସକୁ ହରାଇଥିଲା। ଗ୍ରୁପ୍ 2ରେ ସମସ୍ତ ଦଳ 3ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଦକ୍ଷିଣ ଆଫ୍ରିକା 2 ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇ ହେବାରୁ 5 ପଏଣ୍ଟ ସହ ଶୀର୍ଷରେ ପହଞ୍ଚିଛି। ଭାରତ 2 ବିଜୟ ଏବଂ 1 ପରାଜୟ ପରେ 4 ପଏଣ୍ଟ ହାସଲ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ବାଂଲାଦେଶ ରହିଛି। ଦଳ 3ଟି ମୁକାବିଲାରୁ 2ଟି ଜିତି 4 ପଏଣ୍ଟ ହାସଲ କରିଛି। ହେଲେ ଦଳର ନେଟ୍ ରନ୍ ରେଟ୍ ମାଇନସ୍ ରହିଛି। ଜିମ୍ବାୱେ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ଏବଂ ବର୍ଷା କାରଣରୁ ଗୋଟିଏ ମ୍ୟାଚ୍ ବାତିଲ ହେବାରୁ 3 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି ପାକିସ୍ତାନ 2 ପଏଣ୍ଟ ସହ ପଞ୍ଚମ ଏବଂ ନେଦରଲ୍ୟାଣ୍ଡ ଷଷ୍ଠ ସ୍ଥାନରେ ରହିଛି।